ବସିଛୁ କେଉଁ କ୍ଲାସ୍ରେ ପଢ଼ୁଛୁ? ସପ୍ତମ। ସପ୍ତମ। ତୋତେ କେଉଁ ସବଜେକ୍ଟଟା ପଢ଼ିବାକୁ ଭଲ ଲାଗେ? ସାହିତ୍ୟ। ସାହିତ୍ୟ। ସାହିତ୍ୟର କେଉଁ ବିଷୟଟା ତୋତେ ଭଲ ଲାଗେ? ରାମାୟଣ। ରାମାୟଣ। ତମ ନାଁ କ'ଣ? କୁନମୁନ ପାତ୍ର। କ'ଣଟା? କୁନମୁନ ପାତ୍ର। କୁନମୁନ ପାତ୍ର। ଆଉ ବାପାଙ୍କ ନାଁ? ନରୋତ୍ତମ ପାତ୍ର। କେଉଁ ଜାଗା ସ୍କୁଲରେ ପଢ଼ୁଛ? ସୁନାପେଣ୍ଟ। ସୁନାପେଣ୍ଟ କି ସ୍କୁଲଟା? ଏମଇ ସ୍କୁଲ। ସୁନାପେଣ୍ଟ ଏମଇ ସ୍କୁଲରେ ପଢ଼ୁଛ? ଆଜ୍ଞା। ଦାନ୍ତ ଘଷିକି ଗାଧେଇକି ଖାଇକି ଯାଉଛ ସ୍କୁଲ? ଆଜ୍ଞା। ଥ୍ୟାଙ୍କ ୟୁ ମାନେ କ'ଣ ଜାଣିଛ? ତୁମକୁ ମୁଁ ଧନ୍ୟବାଦ କଲି ତୁମେ ମୋତେ ସମୟ ଦେଇଥିବାରୁ ହେଲା। ଆଜ୍ଞା। ଯିଏ ଯଦି ତୋତେ ଥ୍ୟାଙ୍କ ୟୁ କହିବ ନା ତାକୁ ତୁମେ ସବୁବେଳେ ୱେଲକମ୍ କହିବ। କ'ଣ? ୱେଲକମ୍। ମୁଁ ଯଦି ଥ୍ୟାଙ୍କ ୟୁ କହିଲି ତୁମେ କୁହ ୱେଲକମ୍। ୱେଲକମ୍। ଯାଅ।